ନା ବିଜେପି ରଣନୀତି ଯାହା ଥିଲା ସେୟା ରହିବ। ଏଠି ଯେହେତୁ ଡେଲାଙ୍ଗ ପିପିଲି ନିର୍ବାଚନ ମଣ୍ଡଳ ଲୋକ ଆଶ୍ରିତ ପଟ୍ଟନାୟକକୁ ବିଧାୟକ ଭାବେ ଦେଖିବାକୁ ଚାହାନ୍ତି, କାରଣ 33 ବର୍ଷର ଯେଉଁ ଯାହା ଅବହେଳିତ ହୋଇକି ଅଛନ୍ତି ସେ ଅବହେଳିତ ବିରୁଦ୍ଧରେ ଏଠି ଭୋଟ ହେବ। ତେଣୁ ଡେଲାଙ୍ଗ ପିପିଲି ନିର୍ବାଚନ ମଣ୍ଡଳୀର ଲୋକ ବିକଳ୍ପ ଯେଉଁ ବିଜୁ ଜନତା ଦଳର ବିକଳ୍ପ ଏଠି ଆଶ୍ରିତ ପଟ୍ଟନାୟକ ବା ବିଜେପି ହିଁ ସ୍ଥିର କରିଛନ୍ତି। ତେଣୁ ରଣନୀତି ସେୟା ରହିବ, ଡେଲାଙ୍ଗ ପିପିଲିରେ ଆଶ୍ରିତ ପଟ୍ଟନାୟକ ବିଜୟ ଲାଭ କରିବେ। ନା ଏଥିପାଇଁ ଯେ ବିଗତ ଦିନ ଲୋକମାନେ ଦେଖି ଆସୁଛନ୍ତି, ପ୍ରତ୍ୟେକ ଜନସାଧାରଣ ଦେଖି ଆସୁଛନ୍ତି, ଗାଁ ଗହଳିଠାରୁ ଆରମ୍ଭ କରି ଆଶ୍ରିତ ପଟ୍ଟନାୟକ ଦୁଃଖ ସୁଖରେ ଅଛି। ଆଶ୍ରିତ ପଟ୍ଟନାୟକ ଗାଁ ଗହଳିଠାରୁ ଆରମ୍ଭ କରି ବିବାହ ଭୋଜିଠାରୁ ଆରମ୍ଭ କରି ମଶାଣି ଯାଏଁ ଆଶ୍ରିତ ପଟ୍ଟନାୟକ ଲୋକମାନଙ୍କ ସାଙ୍ଗରେ ଅଛି। ତେଣୁ ଲୋକମାନେ ଏବଂ ନରେନ୍ଦ୍ର ମୋଦୀ ଯେଉଁ ବିକାଶର ଧାରା ଛୁଟିଛି, ସେ ବିକାଶର ଧାରା ସିଧାସଳଖ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଏବଂ ଫନି ଯେଉଁଭଳି ଭାବରେ ଫନି ପାଇଁ ନରେନ୍ଦ୍ର ମୋଦୀ ଆଗୁଆ ଟଙ୍କା ଦେଲେ, କିନ୍ତୁ ଏଠି ସରକାର ଅବହେଳିତକୁ ଲୋକମାନେ ଆଜି 20,000 22,000 ପରିବାର ଅଛନ୍ତି। ତେଣୁ ସେଥିପାଇଁ ଲୋକମାନେ ଆଶ୍ରିତ ପଟ୍ଟନାୟକଙ୍କୁ ବିକଳ ବୋଲି ଭାବିଛନ୍ତି। ଶାସକ ଦଳ ଯେତେ ପ୍ରକାର ଯେଉଁ ଶାସନ କଳକୁ ଲଗେଇ ତାଙ୍କର ଏଠି ଯେଉଁ ପ୍ରକାର ବାହୁବଳ ଟଙ୍କା ବଳ ଖର୍ଚ୍ଚ କଲେ ମଧ୍ୟ ଡେଲାଙ୍ଗ ପିପିଲିର ଜନସାଧାରଣ ସ୍ୱାଭିମାନୀ ଜନସାଧାରଣ ଏମାନେ କେହି ବିକ୍ରି ହେବେନି ଏବଂ ସ୍ୱାଭିମାନ ପାଇଁ ଲଢ଼େଇ ହେବ, ଆଶ୍ରିତ ପଟ୍ଟନାୟକ ବିଜୟ ଲାଭ କରିବ, ପରିବର୍ତ୍ତନ ସୁନିଶ୍ଚିତ।